ଏ ଗେଣ୍ଡାଳିଆ ମାନେ, ଏ ଭିଡିଓଟା ଟିକେ ଆଖି ଖୋଲିକି ଟିକେ ଦେଖିଲ। ଗେଣ୍ଡାଳିଆ ମାନେ, ତମେ ତ ସୋସିଆଲ ମିଡିଆରେ ଆସି ହାଉ ହାଉ ରାଉ ରାଉ ଡାକୁଥିଲ। ତମର ନେତା ମନ୍ତ୍ରୀ ମାନେ ସବୁ ଅଧିଆ ପଡିଥିଲେ। କିନ୍ତୁ ଶେଷରେ ହେଲା କଣ? ଶେଷରେ ବିଜୁ ବାବୁଙ୍କ ମୂର୍ତ୍ତିକୁ ଭାଙ୍ଗିଥିବା ଲୋକ କଣ କହୁଛି, ଟିକିଏ କାନ ଖୋଲିକି ଶୁଣରେ ଗେଣ୍ଡାଳିଆ ମାନେ। ମୋ ଦି ଜଣଙ୍କୁ ନିଶା ପ୍ରବଳ। ତେଣୁ ଆମେ ଆସିଲୁ ଏପଟେ। ଏପଟେ ଆସିଲେ ଆମେ ସେଇଠୁ ବିଜୁ ପଟ୍ଟନାୟକର ମୁଣ୍ଡରୁ ଗଣ୍ଟାକୁ ଅଲଗା କରିଦେଲୁ। ଆଉ ଓଡ଼ିଶାବାସୀଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମେ ହଉଛୁ ବିଜେଡି ଲୋକ, ଆମକୁ କ୍ଷମା କରନ୍ତୁ। ନିଶାକ୍ତ ଅବସ୍ଥାରେ ଏମିତି ଭୁଲ ହେଇଯାଇଛି। ମଦ ପିଇକି ବିସ୍ମୟ କୁମାର ମହାପାତ୍ର ଅର ବିଲୁ ଆମକୁ ଏମିତି କହିଛି କରିବା ପାଇଁ। ଆମେ ଭୁଲ ମାଗୁଛୁ, ଆମକୁ କ୍ଷମା କରନ୍ତୁ। ଆଉ ନେକ୍ସଟ ଟାଇମ୍ ଏମିତି କେବେ ଭୁଲ ହବନି। ଆମେ ହାତ ଯୋଡ଼ି ଅନୁରୋଧ କରୁଛୁ। ଗେଣ୍ଡାଳିଆ ମାନେ, ଭିଡିଓଟି ସମ୍ପୂର୍ଣ୍ଣ ଦେଖିଲ ତ? ଯଦି ସେଇ ଲୋକଟି ମଦ ମାଂସ ଦେଇ କହିଥାନ୍ତା କି ମଣିଷ ମାରିଦିଅ କି ତୁମ ବାପା ମାଙ୍କୁ ମାରିଦିଅ, କଣ ତମେ ଯାଇ ମଣିଷ ମାରି ଦେଇଥାନ୍ତ ନା ତମ ବାପା ମାଙ୍କୁ ମାରି ଦେଇଥାନ୍ତ? ତମ ମାନଙ୍କର ଏଇ ମଦୁଆ ଚିନ୍ତାଧାରା ପାଇଁ ଓଡିଶାରେ ଆଜି ଅନେକ ଅନେକ କେସ୍ ଘଟୁଛି, ଅନେକ ଲୋକଙ୍କୁ ମାରି ଦିଆଯାଉଛି ଏଇ ପାର୍ଟି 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 ନେଇକି। ଏଠି ପାର୍ଟିକୁ ବଦନାମ କରିବା ପାଇଁ ଚାଲିଗଲ, ବିଜୁ ବାବୁଙ୍କ ମୂର୍ତ୍ତିକୁ ଭାଙ୍ଗିଦେଲ। ଆମେ ସେଉଁ ପାର୍ଟିର ସମର୍ଥକ ଯେଉଁ ପାର୍ଟି ତମକୁ ଇଜ୍ଜତ ଦେଇଛି। କିନ୍ତୁ ତମର ସେଇ ହୀନ ମାନସିକତା ପାଇଁ ଆଜି ତମେ ବିଜୁ ବାବୁଙ୍କ ମୂର୍ତ୍ତିକୁ ଭାଙ୍ଗି ଦେଇଛ। ଆମେ ଖାଲି ଆସି ସୋସିଆଲ ମିଡିଆରେ ହାତ ଯୋଡି ଭୁଲ ମାଗିଲେ କ୍ଷମା ହେଇଯାଇନି ଆଜ୍ଞା। ଏମାନଙ୍କୁ ସେଇଭଳିଆ ବିଜୁ ବାବୁଙ୍କ ମୂର୍ତ୍ତି ଗାଁରେ ପ୍ରତ୍ୟେକ ଛକରେ କରିବାର ଆବଶ୍ୟକ। ଆଉ ପ୍ରତ୍ୟେକ ଛକରେ ଯାଇ ଏମାନେ ଡେଲି ବିଜୁ ବାବୁଙ୍କ ମୂର୍ତ୍ତିରେ ମାଳ ଦେଇ ପୂଜା କରି ଆସିବା ଦରକାର ଆଜ୍ଞା। ପାର୍ଟି ପାର୍ଟି ଜାଗାରେ। ଓଡିଶା ପାଇଁ ବିଜୁ ବାବୁଙ୍କର କଣ ଅବଦାନ, ଏଟା ସମଗ୍ର ଓଡିଶାବାସୀ ଜାଣିଛନ୍ତି। ଆଉ ତମେ ସେଇ ମହାପୁରୁଷଙ୍କ ମୂର୍ତ୍ତିଙ୍କୁ ଭାଙ୍ଗିବା ପାଇଁ ତମ ହାତ କେମିତି ଗଲା? ଏଇ ଟିକିଏ ମଦ ପିଇ ତମେ ଏତେ ହିତାହିତ ଜ୍ଞାନ ଭୁଲିଗଲ ଯେ ଯାଇ ତମେ ବିଜୁ ବାବୁଙ୍କ ମୂର୍ତ୍ତିକୁ ଭାଙ୍ଗିଦେଲ। ଆଉ ଏଠି ପରସ୍ପର ଭିତରେ ଲଢେଇ ଚାଲିଛି। ବିଜେଡି କହୁଛି, ଦେଖ, ବିଜେପିର ଗୁଣ୍ଡା ମାନେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି। କିନ୍ତୁ ହେଲା କଣ? ଶେଷରେ ତମେ ମାନେ କଣ ଦେଖିବାକୁ ପାଇଲ କି ବିଜେଡି କର୍ମୀ ହିଁ ବିଜୁ ବାବୁଙ୍କ ମୂର୍ତ୍ତିକୁ ଭାଙ୍ଗି ଦେଇଛନ୍ତି ସାଧାରଣ ଟିକିଏ ମଦ ପିଇ। କିନ୍ତୁ ଏଠି ବୁଝିଲ କଣ? ସେଇ ଦଳର ଲୋକ ମଦ ପେଆଇ ଲୋକମାନଙ୍କୁ ଭଡକେଇ କହୁଛି କି ବିଜୁ ବାବୁଙ୍କ ମୂର୍ତ୍ତିକୁ ଭାଙ୍ଗି ଦିଅ। କିନ୍ତୁ ଏଠି ଗେଣ୍ଡାଳିଆ ମାନେ କେଉଁ ଭଳି ରଡି ଛାଡୁଥିଲେ, ଆପଣ ମାନେ ଦେଖିଛନ୍ତି ତ ଓଡିଶାବାସୀ? ଏମାନଙ୍କର କାମ ହେଲା ଡାହାଣୀ ହୋଇ ଲାଗିବେ, ଗୁଣିଆ ହୋଇ ଛଡେଇବେ। କିନ୍ତୁ ଏ ଭାଇ ମାନଙ୍କର ମୁହଁକୁ ଲାଜ ସରମ ବୋଲି କିଛି ନାହିଁ ଆଜ୍ଞା। ଟିକିଏ ମଦ ପିଇ ଦେଇ ଲୋକେ କହିବେ ତମେ ମୂର୍ତ୍ତିକୁ ଭାଙ୍ଗି ଦିଅ, ମୂର୍ତ୍ତିକୁ ଭାଙ୍ଗିଦେଲ। କାଲି କହିବେ ତମ ମା ବାପାଙ୍କୁ ମାରିଦିଅ, ତମେ ଯାଇକି ସେଇ ମା ବାପାଙ୍କୁ ବି ମାରିଦବ। ତମକୁ ଲଜ୍ଜା ନାହିଁ ନା ରେ? ଆସିକି ତମେ ସୋସିଆଲ ମିଡିଆରେ ଭୁଲ ମାଗୁଛ କି ଆମକୁ କ୍ଷମା କରିଦିଅ। ଯଦି ତମେ ମାନେ ସେଇ ଭାଙ୍ଗିଥିବା ବିଜୁ ବାବୁଙ୍କ ମୂର୍ତ୍ତିକୁ ପାଖକୁ ଯିବ, ଫୁଲମାଳ ଦେଇ ପୂଜା ଅର୍ଚ୍ଚନା କରି ଯଦି ଆସିବ, ତାହେଲେ ବିଜୁ ବାବୁ ତମକୁ ନିଶ୍ଚିତ କ୍ଷମା କରିଦେବେ। ଓଡିଶାବାସୀ ତମମାନଙ୍କୁ କେହି କ୍ଷମା ଦେବେନି। ଆଉ ଏଇଭଳି ଲୋକଙ୍କୁ ରଖିଥିବା ନେତା ମନ୍ତ୍ରୀ ମାନେ ଟିକେ ଚିନ୍ତା କର। ଇଏ ସାଧାରଣ ଟିକେ ମଦ ପାଇଁ ବିଜୁ ବାବୁଙ୍କୁ ବି ଛାଡିଲେନି, ବିଜୁ ବାବୁଙ୍କ ମୂର୍ତ୍ତିକୁ ଭାଙ୍ଗିଦେଲେ। ଆଉ କାଲି ତମକୁ ମଦ ପିଇ କଣ ନ କରିବେ ବୋଲି କିଛି ଗ୍ୟାରେଣ୍ଟି ନାହିଁ ଆଜ୍ଞା। ଏମାନଙ୍କର ହିତାହିତ ଜ୍ଞାନ କିଛି ବୋଲି ନାହିଁ ଆଜ୍ଞା, କିଛି ବୋଲି ନାହିଁ। ଏବେ ଯୋଉ ସୋସିଆଲ ମିଡିଆରେ ଆସି ଗେଣ୍ଡା ମାନେ ବାଇଟ୍ ଦଉଥିଲେ କି ବିଜେପି କର୍ମୀ ମାନେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ଦିନ ତାଙ୍କ ମୂର୍ତ୍ତିକୁ ଭାଙ୍ଗି ଚୁରମାର କରିଦେଇଛନ୍ତି, ସେମାନେ ଏବେ କଣ କରିବେ ଆଜ୍ଞା? କୁଆଡେ ଯିବେ? କଣ କହିବେ? ସିଏ ପୁଣି କହିବେ କି ବିଜେପିର ନେତାମାନେ ସେମାନଙ୍କୁ ଚାପ ପକେଇଛନ୍ତି, ସେଥିପାଇଁ ସେ ସୋସିଆଲ ମିଡିଆରେ ଆସିକି ଭୁଲର କହିଛନ୍ତି କି ଆମେ ବିଜେଡି କର୍ମୀ ବୋଲି। ଆକେ ହିଁ କହିବେ ଶେଷରେ। ନହେଲେ ଆଙ୍କ ପାଖରେ କିଛି ଚାରା ନାହିଁ, ଖାଲି ଦୋଷ ଲଦା ଲୁଦି। ଇଏ ତା ଉପରେ ଲଦୁଛି, ସିଏ ଆ ଉପରେ ଲଦୁଛି। କିନ୍ତୁ ଯିଏ ଭୁଲ କରିଛି ସେ କ୍ଷମା ମାଗିକି ବାହାରି ଯାଉଛି ଆଜ୍ଞା। ଆଜ୍ଞା, ଏସବୁ ଜିନିଷରେ କ୍ଷମା ନୁହେଁ, ଏସବୁ ଜିନିଷରେ ନିହାତି ପଶ୍ଚାତାପ କରିବାର ଆବଶ୍ୟକ ଅଛି। ଯେଉଁ ବିଜୁ ବାବୁଙ୍କ ମୂର୍ତ୍ତିକୁ ସେମାନେ ଭାଙ୍ଗିଥିଲେ, ସେଇ ବିଜୁ ବାବୁଙ୍କ ମୂର୍ତ୍ତି ପାଖକୁ ଯିବେ ଆଉ ଫୁଲହାର ଚଢେଇବେ ଆଉ କ୍ଷମା ପ୍ରାର୍ଥନା କରିବେ। ତାପରେ ଯାଇ ସେମାନଙ୍କୁ କ୍ଷମା ଦିଆଯିବ। ନହେଲେ ସିଏ ଯେ ପାର୍ଟିର ହଉଛି ହଉ ଆଜ୍ଞା, ପାର୍ଟି କିଛି ମ୍ୟାଟର କରୁନି ଏଠି। ଏଠି ମ୍ୟାଟର କରୁଛି ବିଜୁ ବାବୁଙ୍କର ଓଡିଶା ପ୍ରତି ଯେଉଁ ଅବଦାନ ରହିଛି, ସେ ଅବଦାନକୁ ଆମେ କେବେ ଭୁଲିଯିବା ନାହିଁ। ହୁଏତ ଆମେ ବିଜେପିକୁ ସମର୍ଥନ କରିପାରୁଥାଉ, କିନ୍ତୁ ଆମେ ସବୁବେଳେ ସତ୍ୟ ସହିତ ଅଛୁ ଆଉ ସତ୍ୟ ସହିତ ହିଁ ରହିବୁ। ଯେଇଠି ଭୁଲ ହବ ଆମେ ନିଶ୍ଚିତ ଆୱାଜ କରିବୁ। ରହିଲି।